ତୁଳସୀ ଗଛକୁ ପବିତ୍ର ଗଛ ବୋଲି କୁହାଯାଏ ଏବଂ ଏହାକୁ ଘର ଅଗଣାରେ ରଖି ମା ବୃନ୍ଦାବତୀ ରୂପେ ପୂଜାର୍ଚ୍ଚନା କରାଯାଏ। ଏହି ତୁଳସୀ ଗଛର ବହୁ ମହତ୍ତ୍ୱ ମଧ୍ୟ ଆପଣମାନେ ବିଭିନ୍ନ ପୁରାଣରେ ଶୁଣିଥିବେ ଏବଂ ତୁଳସୀ ପତ୍ରକୁ ମଧ୍ୟ ବିଭିନ୍ନ ଦେବାଦେବୀଙ୍କ ପୂଜାରେ ବ୍ୟବହାର କରାଯାଏ। ତେବେ ଆମେ ଆପଣଙ୍କୁ ଏକ ତୁଳସୀ ଗଛ ଦେଖାଇବୁ ଯାହାର ଉଚ୍ଚତା ପ୍ରାୟ 60 ଫୁଟ। ଏହି ତୁଳସୀ ଗଛଟି ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତତକଳା ନଦୀ ପଠାର ଦୋବନ୍ଦୀ ନିକଟରେ ଅଛି, ଯାହାର ଉଚ୍ଚତା ପ୍ରାୟ 60 ଫୁଟ। ଏହି ଗଛର ପତ୍ର ଅବିକଳ ତୁଳସୀ ପତ୍ର ଭଳି ଦେଖାଯାଉଥିବା ବେଳେ ତାହାର କୌଣସି ମହକ ନାହିଁ। କେଉଁ କାଳରୁ ଏହି ତୁଳସୀ ଗଛ ଏଠାରେ ରହିଛି? ସ୍ଥାନୀୟ ଅଞ୍ଚଳବାସୀଙ୍କ ମତରେ ସତ୍ୟ ଯୁଗ ଆସିଲେ ଆପେ ଆପେ ଏହି ଗଛର ବାସ୍ନା ବାହାରେ, ତେଣୁ ଏହାକୁ ସତ୍ୟ ଯୁଗର ତୁଳସୀ ଗଛ ବା ଗଙ୍ଗା ତୁଳସୀ, ଗୁପ୍ତ ତୁଳସୀ ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ଯେଉଁ ବୃକ୍ଷ ଅଛି ତାକୁ ତୁଳସୀ ଗଛ ବୋଲି କୁହନ୍ତି, ସତ୍ୟ ଯୁଗର ତୁଳସୀ। ତ ଆମେ ଆମର ଯେଉଁ ବୁଢ଼ା ମାନେ ଅଛନ୍ତି ସେମାନେ କୁହନ୍ତି ଯେ ସତ୍ୟ ଯୁଗରୁ ରହିଆସିଛି ସେ ତୁଳସୀ ଗଛ ଅଛି ବୋଲି। ଆମେ ବି ଜାଣିଛୁ ସେ ବାତ୍ୟାରେ ସେ ତୁଳସୀ ଗଛ ଉପୁଡ଼ି ଯାଇଥିଲା, ବର୍ତ୍ତମାନ ତା'ର ଶାଖା ଗଛ ଗୋଟେ ଅଛି, ପ୍ରାୟତଃ ସେ 60 ଫୁଟ ଖଣ୍ଡେ ଗଛ ହେବ। ଆଉ ସେ ପୂଜା ଅର୍ଚ୍ଚନା କରିଥିଲେ, ଗହଣ ଦଳ ବି ଆସି ତାକୁ ପୂଜା ଅର୍ଚ୍ଚନା କରୁଥିଲେ, ବହୁ ଲୋକ ବି ଆସି ଦାର୍ଶନିକ ଭଳି ଆସି ସେଠି ଦେଖା ଦେଖି କରନ୍ତି ସେ ଗଛ ତୁଳସୀ ଗଛ ବୋଲି। ସେଠି ରୁକ୍ମିଣୀ ଗାଦି ବି ତା ଆଗକୁ ଟିକେ ଅଛି ବୋଲି ଆମେ ସବୁ ଶୁଣା ପାଉ। କ'ଣ ମାନେ ସେ ସତ୍ୟ ଯୁଗର ତୁଳସୀଟା ଅଛି, ସେ ବଡ଼ ଗଛ ଥିଲା, ବଡ଼ ଗଛଟା ଉପୁଡ଼ି ଯାଇଛି, ତେଣୁ ଆଉ ତା'ର ଶାଖା ଗଛ ଯୋଡ଼ିଏ ଅଛି ସେଠି, ଆଉ ସେଇ ଗଛ ପାଖରେ ବି ଇଏ ଅଛି। ସେଠି ରୁକ୍ମିଣୀ ଯେଉଁଠି ଗାଧୋଉଥିଲେ ସେ ପାହାଚ ଥିଲା, ପାହାଚ ଗୋଟେ ନଈରେ ପୋତି ହେଇଗଲାଣି, ସେ ପାହାଚ ସେଇ ସିଧା ସେଇ ଗଛ ସିଧା ପାହାଚ ଥିଲା, ତେଣୁ ସେ ପାହାଚ ସବୁ ପୋତି ହେଇଯାଇଛି। ଆଉ ଆଲୌକିକ ଘଟଣା ଆଗରୁ ସବୁ ମାନେ ଲୋକମାନେ କହୁଥିଲେ ଯେ ଏଠି ଜଣେ ସାଧୁ ଦୁଇ ଜଣ ଆସିଥିଲେ ପରୀକ୍ଷା କରିବାକୁ ସେ ତୁଳସୀ କି, ଆଉ ସେଠି ସେ ବସିଥିଲେ ରାତିରେ ରହିଲେ ସେ ଗଛମୂଳେ, ଗଛମୂଳେ ରହିବା ରହିଲା ପରେ ସେ ଯାଇ ମାନେ ରାତି ସାରା ବସିଛନ୍ତି, ବସିଲା ପରେ ସିଏ ତାଙ୍କର ବସୁ ବସୁ ନିଜ ହେଇଯାଇଛି, ଶୋଇପଡ଼ିଛନ୍ତି। ଶୋଇଲା ପରେ ସେମାନେ ଦେଖୁଛନ୍ତି ଯେ ସେଠୁ ସେଠି ଆଉ ସେ ନାହାନ୍ତି, ସେ ଆସି କେନାଲ ବନ୍ଧରେ ଶୋଇଛନ୍ତି, କେନାଲ ବନ୍ଧରେ ଶୋଇଛନ୍ତି। ମାନେ ପୂର୍ବପୁରୁଷମାନେ କୁହନ୍ତି ସବୁ ଯେଉଁ 1990 ସେ ବାଚ ଗଛଟି ଉପୁଡ଼ିଗଲା, ଉପୁଡ଼ି ଯାଇଥିଲା, ସେ ଲୋକମାନେ ସବୁ ସେ ନେଇଗଲେ ହାଣି ହୁଣି ଜାଳିବାକୁ, ଜାଳିଲା ପରେ ତାଙ୍କ ଘରେ ସେଦିନ ସେଇଦିନ ରାତିରେ ତାଙ୍କ ଘରେ ଖାଲି ସାପ ଗର୍ଜନ ଶୁଭିଲା ଶୁଭିଲା। ସିଏ ସେଇଠୁ ଜୀବନ ବିକଳ ସେ ଯାହାକୁ ହାଣିକି ନେଇଥିଲେ ସବୁ ସେଇ ଜାଣି ଗଦା କରିଥିଲେ। ଆଉ ସେଠି ଗହଣ ଦଳମାନେ ବି ଆସିକି ଆଗରୁ ବହୁତ ଆଗରୁ ଗହଣ ଦଳମାନେ ଆସିକି ସେଠି କୀର୍ତ୍ତନ କରୁଥିଲେ, ସଭା କରୁଥିଲେ, ପୂଜା ପୂଜା ଅର୍ଚ୍ଚନା ଆଉ କେହି କରୁନାହାନ୍ତି। ଆଉ ସେଠି ତ ଜଙ୍ଗଲ ହେଇଯାଇଛି, ସେଠି ଏବେ ବି ସୁଦ୍ଧା ସାପ ଅଛନ୍ତି, କୋବି ଯିଏ କରିଛିନି ସେ ବେଳେବେଳେ ସେଇମାନେ ହିଁ ଦେଖନ୍ତି, ସେଇମାନେ କୁହନ୍ତି ଯେ ସାପ ବୁଲୁଛନ୍ତି ବୋଲି। ବାସ୍ନା ଏବେ ନାହିଁ, ବାସ୍ନା ଏବେ ହେଉନି, ସେ ମୁଖ୍ୟ ଗଛ ଯିଏ ବାସ୍ନା ହେଉଥିଲା ସେ ତ ବହୁତ, ସେ କେନାଲ ବନ୍ଧରେ ଗଲେ ବି ସେ ବାସ୍ନାଟା ତୁଳସୀ ବାସ୍ନା। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ମାଳିକାରେ ଏହି ଗଛ ବିଷୟରେ ଉଲ୍ଲେଖ ଅଛି, ତେଣୁ ଅଧିକାଂଶ ସମୟରେ ବହୁ ସାଧୁ ସନ୍ଥମାନେ ଏଠାକୁ ଆସି ଗଛ ମୂଳରେ ପୂଜାର୍ଚ୍ଚନା କରିଥାନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟଲାଇଭ।